ନମସ୍କାର ଓଡ଼ିଶା। ନୂଆ ବର୍ଷରେ ନୂଆ ଧାରାବାହିକ ଆସୁଛି ଜି ସାର୍ଥକ, ଯାହାର ନାଁ ହେଉଛି ତୁ ଖରା ମୁଁ ଛାଇ। ଦେଖିବାକୁ ଜମାରୁ ଭୁଲିବେନି ସୋମବାରରୁ ଶନିବାର ରାତି 8:30, ଯେମିତିକି ସମସ୍ତେ କୁହନ୍ତି ସିରିଏଲ୍ ବହୁତ ବଢ଼ିଆ ହେଇଛି। ମୁଁ କହିବିନି ସିରିଏଲ୍ ବହୁତ ବଢ଼ିଆ ହେଇଛି, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ ସିରିଏଲ୍ଟି କେମିତି ହେଇଛି। ସବୁବେଳେ ଆପଣମାନେ ଦେଖିଥିବେ କି ଶାଶୁମାନେ ବହୁ କହୁଛନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ବହୁମାନେ ନିଜ ଶାଶୁ କହୁଛନ୍ତି। ଆଉ ଆମ ସିରିଏଲ୍ର ନାୟକ ମାନେ କି ତାଙ୍କୁ ସବୁ ଜିନିଷ ପରଫେକ୍ଟ ଦରକାର, ସେଥିପାଇଁ ତାଙ୍କର ଯେ ୱାଇଫ୍ ହବ ସେଇଭଳିଆ ପରଫେକ୍ଟ ୱାଇଫ୍ ଦରକାର। ଘରର ବଡ଼ ବୋଉ ହିସାବରେ ସବୁ ତାଙ୍କ ଟେନସନ୍ ମୁଣ୍ଡରେ, କେମିତିକି ଗୋଟେ ପରଫେକ୍ଟ ଝିଅ ଆଣିବି ମୁଁ ଆମ ଘରେ, ଆମ ଘରର ଶାଶୁ କରିବି। ଏବେ ସବୁ କିଛି କହିଦେଲେ ବୋଧେ ରିଭିଲ୍ ହେଇଯିବ, ଆପଣମାନେ ଇଣ୍ଟରେଷ୍ଟ ହେବେନି ସିରିଏଲ୍ ଦେଖିବା ପାଇଁ। ବଟ୍ ଆଉ ଥରେ କହିଦେଉଛି, January 2 ଟେଲିକାଷ୍ଟ ହବ ଆମ ସିରିଏଲ୍ ତୁ ଖରା ମୁଁ ଛାଇ ରାତି 8:30, ଦେଖିବାକୁ ଜମାରୁ ଭୁଲିବେ। ଆଉ ଦେଖି ସାରିଲା ପରେ ଆପଣମାନେ ଆମକୁ କୌଣସି ନା କୌଣସି ଥ୍ରୋରୁ ଜଣେଇବେ ଆପଣମାନଙ୍କ ସିରିଏଲ୍ କେମିତି ଲାଗୁଛି, ଯଦି କିଛି ଭୁଲ ରହିଯିବ ତାହେଲେ ବି ଆମକୁ ଜଣେଇବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଲାଷ୍ଟ 13 ହେଲାଣି ମୁଁ ଏ ସିରିଏଲ୍ ଜଗତରେ ଅଛି, ଓଡ଼ିଶାରେ ବହୁତ ସିରିଏଲ୍ କରିଛି। ଆଉ ଯେଉଁ ସିରିଏଲ୍ କରିଛି ସେଇଟା ସବୁବେଳେ ରେଟିଂରେ ହାଇଏଷ୍ଟ ରହିଛି। ସିରିଏଲ୍ କରିବାଟା ମୁଁ ବ୍ୟବସାୟିକ ମନୋବୃତ୍ତି ନେଇ କେବେ କରିନଥିଲି। ସିରିଏଲ୍ ଥ୍ରୁରେ 450-500 ଲୋକ ମୋର ସବୁବେଳେ ରେଗୁଲାର ରାଉଣ୍ଡ ଦ ଇୟର୍ ଏମ୍ପ୍ଲୟମେଣ୍ଟ ହୋଇଛନ୍ତି। ମେ ବି ତାଙ୍କର ତାଙ୍କ ଫ୍ୟାମିଲିର ଆଶୀର୍ବାଦ, ଜେନୁଇନ୍ଲି ଆଣ୍ଡ ସିନ୍ସିୟର୍ଲି କାମ କରିବାର ସଉକରେ ଯେଉଁ କରାହେଇଛି, ଆଣ୍ଡ ଯାହାଦ୍ୱାରା ଆମେ ସମସ୍ତଙ୍କର ହୃଦୟକୁ ଛୁଇଁ ପାରିଛୁ। ମେ ବି ସମସ୍ତଙ୍କର ଆଶୀର୍ବାଦ ଆମ ସିରିଏଲ୍ ସବୁବେଳେ ଉଚ୍ଚରେ ରହିଛି। ଏଇଟା ବି ଗୋଟେ ଚ୍ୟାଲେଞ୍ଜିଂ ସିରିଏଲ୍, ମୋର ଆଶା ଓ ବିଶ୍ୱାସ ଏଇଟା ଓଡ଼ିଶାର ଦର୍ଶକଙ୍କର ହୃଦୟକୁ ଛୁଇଁବ, ଏବଂ ଯେମିତି ଆଗରୁ ସେମାନେ ମୋତେ ଆଶୀର୍ବାଦ କରିଛନ୍ତି ସେହି ଆଶୀର୍ବାଦ ଚାଲିବ। ଏଇଟା ଗୋଟେ ଟପ୍ ରେଟେଡ୍ ସିରିଏଲ୍ ଓଡ଼ିଶାରେ ହେବ। ଯେଉଁଟା ଯେମିତି ନାଁରୁ ଆପଣ ପ୍ରଥମେ ଦେଖିଲେ ଗୋଟେ ନୂଆ ଟାଇପ୍ର ନାଁ, ତୁ ଖରା ମୁଁ ଛାଇ, ତା ମାନେ ଏଇଟା ଗୋଟେ କଣ୍ଟ୍ରାଷ୍ଟ ପର୍ସନାଲିଟି, କଣ୍ଟ୍ରାଷ୍ଟ କ୍ୟାରେକ୍ଟର, କଣ୍ଟ୍ରାଷ୍ଟ ସର୍କମଷ୍ଟାନ୍ସେସ୍ ଆଣ୍ଡ ଅନ୍ୟୁଜୁଆଲ୍। ଗୋଟେ ୟଙ୍ଗ ଝିଅଟେ, 3 ଏଲ୍ଡରଲି ଲୋକଙ୍କର ଶାଶୁ, ଏଇଟା ଗୋଟେ ଟିକେ କନଫ୍ୟୁଜିଂ ଷ୍ଟେଟମେଣ୍ଟ। ହସ କାନ୍ଦ ଅଭିମାନ ସବୁର କାହାଣୀ, ଟିପିକାଲ ସିରିଏଲ୍ର ଯାହା ସବୁ ଥାଏ, କିନ୍ତୁ କିଛି ଲଟ୍ ଅଫ୍ ଫନ୍, ଅନ୍ୟୁଜୁଆଲନେସ୍। ତେଣୁ ସବୁବେଳେ କିଛି ନୂଆ ଦେବା ପ୍ରୟାସ ଆମେ କରିଚାଲିଛୁ ଅଫିସ୍ ପୂଜା ପ୍ରୋଟେକ୍ସନ୍ରେ, ଏଥିରେ ବି ବହୁତ କିଛି ନୂଆ ଅଛି। ତ ସମୟ କହିବ, ମୋର ଆଶା ବିଶ୍ୱାସ ଯେ ଭଲ ଚାଲିବ। ଠିକ୍ ଅଛି ସାର୍, ନୂଆ ବର୍ଷ ତ ଆସିଲାଣି, ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଶୁଭେଚ୍ଛାର ବାର୍ତ୍ତା ହେଇଛି। ଯେମିତି ଦର୍ଶକମାନେ ମୋତେ 15 ହେଲାଣି ସିନେମା ଜଗତରେ ଏବଂ ସିରିଏଲ୍ ଜଗତରେ ଆଶୀର୍ବାଦ କରି ଆସିଛନ୍ତି, ଯାହାର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଅଡ଼ିଏନ୍ସଙ୍କର ଶୁଭକାମନା, ଗୁଡ଼ୱିଲ୍ ଏବଂ ଆଶୀର୍ବାଦରୁ ମୁଁ ଓଡ଼ିଶାର ପ୍ରୋବାବ୍ଲି ୱାନ୍ ଅଫ୍ ଦ ବିଗେଷ୍ଟ ପ୍ରଡ଼କ୍ସନ୍ ହାଉସ୍ ରହିଛି ପୁଣି। କିନ୍ତୁ କାମ ସେମିତି ନତମସ୍ତକ ହେଇ ଆମ୍ବୁଲି କାମ କରିଚାଲିବି, ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ କେବଳ ମୁଁ ସକ୍ସେସଫୁଲ୍ ହୋଇପାରିବି। ବିନମ୍ର ପ୍ରାର୍ଥନା କରୁଛୁ ଯେ ମୋତେ ଏମିତି ଆପଣଙ୍କ ଗୁରୁଇଲେ ଆଶୀର୍ବାଦ ରହିଥାଉ, ଏବଂ ମୁଁ ଆଗକୁ ଆହୁରି କିଛି କରିପାରେ, ଆହୁରି ଅପରଚ୍ୟୁନିଟି କ୍ରିଏଟ୍ କରିପାରେ, ଆହୁରି ଅପରଚ୍ୟୁନିଟି ଫର୍ ନ୍ୟୁ କର୍ମକର କରିପାରେ, ଏବଂ ଓଡ଼ିଶାର ସିନେମା ଶିଳ୍ପ ଏବଂ ସିରିଏଲ୍ ଶିଳ୍ପକୁ ଆଗକୁ ନେଇପାରେ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। For business inquiry, contact 7873-456-786. Smile Gold Jewelers, oh, smile.